ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ମୋ ରେସିପି ସମସ୍ତଙ୍କୁ ପସନ୍ଦ ଆସ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପୋହଳା ମାଛ ତରକାରୀ, ଯେଉଁଟା ଖାଇବାକୁ ଯେତିକି ଟେଷ୍ଟି ଲାଗେ, ବନେଇବା ବି ମଧ୍ୟ ସେତିକି ସହଜ ଲାଗେ। ତ ଆଜିକାଲି ଆମକୁ ଛୋଟ ମାଛ ଖାଇବା ନିହାତି ଆବଶ୍ୟକ, ଦେହ ପାଇଁ ବହୁତ ଭଲ ହେଇଥାଏ। ତ ଚାଲନ୍ତୁ, ଆମେ ଫାଷ୍ଟ ବନେଇବା। ତ ଏଠି ମୁଁ ଅଧ କେଜି ପୋହଳା ମାଛ ନେଇଯାଇଛି ଆଉ ତାକୁ ଭଲ ଭାବରେ ଧୋଇକି କ୍ଲିନ୍ କରିଦେଇଛି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇଦେବା। ଲୁଣ ହଳଦୀ ପକାଇ ସାରିକି ତାକୁ ମ୍ୟାରିନେସନ୍ ପାଇଁ ଭଲସେ ଗୋଳେଇକି ରଖିଦେବା 15 ମିନିଟ୍। 15 ମିନିଟ୍ ରଖିଲେ ଲୁଣ ଆଉ ହଳଦୀ ତା ଭିତରେ ଭଲସେ ପଶିବ ଆଉ ମାଛ ମଧ୍ୟ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, ମୋର ତ କଡ଼େଇଟା ବହୁତ ଭଲ ଭାବରେ ଗରମ ହେଇଯାଇଛି। ତାପରେ ତେଲ ବି ବହୁତ ଭଲସେ ଗରମ ହେଇଯାଇଛି ଆଉ ମାଛକୁ ଆମେ ଗୋଟି ଗୋଟି କରି ଭଲସେ ପକେଇକି ତାକୁ ଫ୍ରାଏ କରିଦେବା। ଆଉ ଆକୁ ଆମେ ଭଲସେ ପୁରା କଡ଼ା କଡ଼ା ଭଜା କରିବାନି। ଦେଖନ୍ତୁ, ଏଠି ମୁଁ ଯେମିତି ଅଧା ଅଧୁରା, ମାନେ ଟିକେ କଞ୍ଚାଳିଆ ଭାଜିଛି। ତରକାରୀକୁ ଏମିତି ହିଁ ଭଜା କଲେ ଭଲ ଲାଗେ। ବେଶୀ ପୋଡ଼ପୋଡ଼ିଆ ଭାଜିଦେଲେ ତରକାରୀ ଟେଷ୍ଟ ଲାଗେନି। ତ ଆମର ଏତିକି ମାଛକୁ ନେଇକି ଆମେ ବନେଇବା ତରକାରୀ, ତ ସେଥିପାଇଁ ଏତିକି ମସଲା ଆବଶ୍ୟକ। ତ ମୁଁ ଏଠି ପିଆଜ ଖଣ୍ଡେ ନେଇଛି ଆଉ ଅଦା 2 ଚିରୁଡ଼ା ଆଉ ରସୁଣ, ସୋରିଷ 1 ଚାମଚ, ଜିରା 1 ଚାମଚ। ସୋରିଷ ଯେତିକି ନେବେ, ଜିରା ମଧ୍ୟ ସେତିକି ନେବେ, ଅଧିକ ନେବେନି। ତାକୁ ଭଲସେ ମସଲା ଗ୍ରାଇଣ୍ଡ କରିଦେବା। ସୋରିଷ ମସଲା ଟିକେ ନାକୁ ବାଟିବାକୁ ଟାଇମ୍ ଲାଗେ, ତ ଭଲକି ଚିକଣ କରିକି ଆପଣ ବାଟିଦେବେ ଆକୁ। ଏଠି ଦେଖନ୍ତୁ, ଫାଷ୍ଟ ଆମେ କ'ଣ କରିବା? ଗ୍ୟାସ୍ ଅନ୍ କରି କଡ଼େଇ ବସିବା। କଡ଼େଇ ଭଲରେ ଗରମ ହେଲା ପରେ ସୋରିଷ ତେଲ ପକାଇବା। ମାଛ ତରକାରୀ ଖାସ କରି ସୋରିଷ ତେଲରେ ବହୁତ ଭଲ ଲାଗେ ଆଉ ଅଳ୍ପ ତେଲ ପକାଇବା, ବେଶୀ ତେଲ ଦରକାର ନାହିଁ। ଅଳ୍ପ ତେଲ ଦେହ ପାଇଁ ବହୁତ ଭଲ ହେଇଥାଏ। ତ ସୋରିଷ ତେଲ ଗରମ ହେଲା ପରେ ଟିକେ ଜଷ୍ଟ ଚିନି ପକାଇବେ। ଚିନିଟା ଭଲ ତରକାରୀକୁ ବାଲାନ୍ସ କରେ। ତ ଚିନି ଟିକେ ଗରମ ହେଲା ପରେ ଆମେ କ'ଣ କରିବା ନା ପଞ୍ଚୁ ଫୁଟଣ ପକାଇଦେବା। ପଞ୍ଚୁ ଫୁଟଣ ଫୁଟି ସାରିଲା ପରେ ଆମେ ଯେତିକି ମସଲା ଯେଉଁ ପେଷ୍ଟ ବନେଇକି ରଖିଥିଲେ, ସେଇଟାକୁ ସାଙ୍ଗେ ସାଙ୍ଗେ ପକାଇଦେବା। ଟିକେ ମସଲାକୁ ଭଲସେ ଟିକେ ଫେଣ୍ଟି ଦେବା। ତାପରେ ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ ସ୍ୱାଦ ଅନୁସାରେ ପକାଇଦେବା। ହଳଦୀ 1 ଚାମଚ ପକାଇବେ। ଏଠି ମୋ ମସଲା ଯେତିକି ଗ୍ରାଇଣ୍ଡରରେ ଲାଗିଥିଲା, ମୁଁ ସେଟାକୁ ପାଣି ପୂରେଇକି ଜଷ୍ଟ ଟିକେ ପକାଇଦେଲି। ତ ଏଇଟା ଆମର ହେଇଗଲା। ଲୁଣ ହଳଦୀ ପକାଇ ସାରିଲା ପରେ ଟିକେ ମସଲାକୁ ଭଲ ଭାବରେ କଷିବା। ଏଠି ମୁଁ ଲଙ୍କା ଗୁଣ୍ଡ ବି ଟିକେ ପକାଇ ଦେଇଛି। କାଶ୍ମୀରୀ ରେଡ଼୍ ଚିଲି ଅଛି ଏଇଟା। ଯଦି ଆପଣଙ୍କୁ ରାଗ ପସନ୍ଦ ନାହିଁ, ରାଗ ନ ଖାଆନ୍ତି, ତାହେଲେ ଆପଣ କଲର୍ ଲଙ୍କା ବି ୟୁଜ୍ କରିପାରିବେ। ଏଠି କିନ୍ତୁ ମୁଁ ରାଗ ଲଙ୍କା ଗୁଣ୍ଡ ପକାଇଛି 1 ଚାମଚ। ତ ଟମାଟୋ ଗୋଟେ ପକାଇଦେବା। ଟମାଟୋ ଯେତିକି ଖଟା ଦରକାର, ସେଇ ଅନୁସାରେ ଟମାଟୋ ପକାଇବେ। ମୁଁ ପରେ ଆମ୍ବୁଲ ପକାଇବି, ତ ଟମାଟୋ ଏଠି ଗୋଟେ ନେଇଛି। ତ ସାଙ୍ଗେ ସାଙ୍ଗେ ଆମ୍ବୁଲ ପକାଇଦେବା। ଆମ୍ବୁଲ ଆଉ ଟମାଟୋକୁ ଭଲ ଭାବରେ କଷିବା। ବେଶୀ ନାହିଁ, ଟିକେ ଟିକେ ପାଣି ଦେଇକି 10 ମିନିଟ୍ କଷିବା। ସୋରିଷ ମସଲା ବେଶୀ କଷିଲେ ପିତା ହେଇଯାଏ, ତ ଆପଣ ଏହାକୁ ଅଳ୍ପ ସମୟ କଷିବେ। ଟମାଟୋ ଜଷ୍ଟ ମେଲ୍ଟ ହେଲା ପରେ ଆମେ ଯେତିକି ପାଣି ଆବଶ୍ୟକ, ସେତିକି ପାଣି ଦେଇଦେବା। ଏଠି ମୁଁ ଝୋଳ ଟିକେ ବହଳିଆ ରଖିବି। ତ ଆପଣ ଯଦି ପାଣିଆ ଝୋଳ ଖାଇବେ, ତାହେଲେ କିଛି ନାହିଁ, ଅଧିକ ପାଣି ଦେବେ। ତ ପାଣିଟା ଆପଣ ନିଜ ଅନୁସାରେ ଦେବେ ଆଉ ସବୁବେଳେ ଗରମ ପାଣି ୟୁଜ୍ କରିବେ। ଗରମ ପାଣି ମାଛ ତରକାରୀରେ ୟୁଜ୍ କଲେ ଭଲ ଲାଗେ, ତ ପାଣିଚିଆ ଲାଗିବନି। ଏଠି ମୁଁ ପାଣି ଦେଇ ଦେଇଛି। ପାଣି ଫୁଟି ଫୁଟି ଆସିଲାଣି। ଏଠି ଦେଖନ୍ତୁ, ଆମର ପାଣି ଫୁଟିଲାଣି। ତାପରେ ଆମେ ସବୁତକ ଯେତିକ ମାଛ ରଖିଥିଲେ ପକାଇଦେବା। ସବୁତକ ଭଲସେ ମାଛକୁ ଝୋଳ ସହିତ ପୁରା ଭଲରେ ମିଶିବାକୁ ଦେବା। 15 ମିନିଟ୍ ଖଣ୍ଡେ ଫୁଟେଇବା। ସିମ୍ରେ ଅଳ୍ପ ଜାଳ ଦେଇକି ଆମେ ଏଇଟାକୁ 15 ମିନିଟ୍ ଫୁଟେଇବା। 15 ମିନିଟ୍ ଫୁଟେଇଲେ ମାଛର ଟେଷ୍ଟଟା ଝୋଳ ଭିତରେ ପଶିଯିବ ଆଉ ମାଛ ତରକାରୀ ଆମକୁ ବହୁତ ଟେଷ୍ଟ ଲାଗିବ। ତାପରେ ଆମେ କ'ଣ କରିବା? ମାଛ ତରକାରୀ ଏଠି ଆମର ରେଡ଼ି ହେଇଗଲାଣି। ତ କଞ୍ଚା ଲଙ୍କା କାଟିକି ଆଉ ଢେର ସାରା ଧନିଆ ପତ୍ର ପକାଇବେ। ଆଉ କିଛି ୟା ଆବଶ୍ୟକ ନାହିଁ। ତ ଢେର ସାରା ଧନିଆ ପତ୍ର, ଧନିଆ ପତ୍ର ବହୁତ ବହୁତ ପକାଇବେ, କଞ୍ଜୁସି କରିବେନି। ଆଉ କଞ୍ଚା ଲଙ୍କା, କଞ୍ଚା ଲଙ୍କା ରାଗ ହୁଏନି, କାଟିକି ପକାଇଲେ ବାସ୍ନା ହୁଏ। ତ ଚାଲନ୍ତୁ, ଆମର ମାଛ ତରକାରୀ ଏଠି ରେଡ଼ି ହେଇଯାଇଛି। ଆମେ ଗରମ ଗରମ ଆକୁ ସର୍ଭ କରିବା। ଭାତ ଆଉ ମାଛ ତରକାରୀ, ଆ ସହିତ କିଛି ଆଉ ମୋର ଦରକାର ନାହିଁ। ମୁଁ ଯାଉଛି ଗରମା ଗରମ ମାଛ ତରକାରୀ ସହିତ ଭାତ ଖାଇବି। ଆଉ ମୋର ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ, ଆଉ ଏହାକୁ ଥରେ ଟ୍ରାଏ କରିବେ। ମୋର ଏଇ ରେସିପିକୁ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ, ଦେଖିବେ କେମିତି ଲାଗୁଛି।